ହ୍ୟାଲୋ, ହାଇ, ନମସ୍କାର। ମୁଁ ରାନୁ ସ୍ୱାଗତ କରିଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନର୍ମାଲି ଯେମିତି ଘରେ କାମ ହୁଏ, ଫେଷ୍ଟିଭାଲ୍ ଆସିଲେ କାମ ଟିକେ ଡବଲ୍ ହେଇଯାଏ। ଏବେ ତ ଆସୁଛି ଗଣେଶ ଚତୁର୍ଥୀ, ସେଥିପାଇଁ ମୁଁ ମୋର କାମ ଷ୍ଟାର୍ଟ କରିଦେଇଛି। ଘରେ ଏମିତି ସବୁ ଅନ୍ଧୁଣି ହେଇଥିଲା, ଫୁଲଝାଡ଼ୁ ସାହାଯ୍ୟରେ ଓଳେଇ ନେଲି। ଗେଲୁର ଷ୍ଟଡି ଟେବୁଲ୍ ବି ଟିକେ ଅଳିଆ ମଳିଆ ହେଇଥିଲା, ତାକୁ ବି ଟିକେ କ୍ଲିନ୍ କରିଦେଲି। ସ୍ନାକ୍ସ ବକ୍ସ ଗୁଡ଼ା ଟିକେ ସ୍ପ୍ରେ କରି ତାକୁ ବି କ୍ଲିନ୍ କରିଦେଲି। ତା ଭିତରେ ବେସନ ଟିକେ ଖରାରେ ବସେଇ ଦେଇ ଆସିଲି। କିଚେନଟାକୁ ବି ଭଲ ଭାବରେ ଟିକେ କ୍ଲିନ୍ କରିଦେଲି। ଯେହେତୁ ଗଣେଶ ଚତୁର୍ଥୀ ଆସୁଛି, ପୁରା 4-5 ଦିନ ଏବେ ଭେଜ୍ ବନିବ। ତ ଭଗବାନଙ୍କ ପାଖରେ, ଗଣେଶଙ୍କ ପାଖରେ ପ୍ରସାଦ ଲାଗିବ, ସେଥିପାଇଁ 4-5 ଦିନ ପୁରା ଭେଜ୍ ବନାଯିବ। ମସଲା ବକ୍ସ ଗୁଡ଼ା କାଲି କିଛି କ୍ଲିନ୍ କରିଦେଇଥିଲି, ଆଜି ବି କିଛି କରିଦେଲି। ତା ଭିତରେ ବେସନ ଗୁଡ଼ିକୁ ମୁଁ ଚଲାରେ ଏମିତି ଚଲେଇ ନେଉଛି। ଆପଣ ବେସନରେ ଯେକୌଣସି ଆଇଟମ୍ ବନାଉଛନ୍ତି, ଏମିତି ଖରାରେ ଦେଇ ତାକୁ ଟିକେ ଚଲେଇ ଦିଅନ୍ତୁ। ଦେଖିବେ, ଯାହା ବି ବନାଉଛନ୍ତି ତା ଭଲ ଭାବରେ ବନିବ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ କରିବନି। ମୋ ସରିଲା ପରେ ମୁଁ ଟିକେ ଖାଇକି ଦ୍ୱିପହରେ ରେଷ୍ଟ ନେଇଥିଲି। ଦେନ୍ ରେଡ଼ି ହେଇ ସନ୍ଧ୍ୟାବେଳେ, ଆ ଭିତରେ ଇଏ ବି ଆସି ହେଇଥିଲେ, ୟାଙ୍କୁ କହିଲି ଦୁଇଟା ତିନିଟା ଟିକେ ମୋର ଫଟୋ ଉଠାଇଦେଲେ। ଦେନ୍ ମୁଁ ଲଡ଼ୁ ପାଇଁ ରେଡ଼ି ହେଲି। ୟା ପାଇଁ ସେମିତି କିଛି ମେଜରମେଣ୍ଟ ମୁଁ ନେଇନାହିଁ। ତ ଆପଣ 2 ଗ୍ଲାସ୍ ବେସନରେ ଆବଶ୍ୟକ ଅନୁସାରେ ପାଣି ଦିଅନ୍ତୁ। ବେଟରଟିକୁ ବେଶୀ ପତଳା ବା ଗାଢ଼ କରନ୍ତୁନି। ତ ଏପଟେ ତେଲ ଗରମ କରି ଏମିତି ବଡ଼ ଛାଣି ସାହାଯ୍ୟରେ ବେଟର ଗୁଡ଼ିକୁ ଉପରେ ଦିଅନ୍ତୁ। ତାକୁ ଜମା ବି ହଲାହଲି କରିବେନି। ଦେଖିବେ, ସେ ଆପେ ଆପେ ତଳକୁ ଖସି ପଡ଼ିବ ଆଉ ରାଉଣ୍ଡ ରାଉଣ୍ଡ ଦେଖାଯିବ। ହଲାହଲି କଲେ ସେଗୁଡ଼ା ଚେପ୍ଟା ଭଳିଆ ହେଇଯିବ। ତ ଆପଣ ବିଲକୁଲ ବି ହଲାହଲି କରନ୍ତୁନି। ବେଟର ଟିକେ ପତଳା ଆସିଲେ ତାକୁ ଟିକେ ହଲେଇ ଦିଅନ୍ତୁ, ସେ ସବୁ ଯାକ ତଳକୁ ଖସି ଆସିବ। ତାକୁ ଜମା ବି ବେଶୀ ଫ୍ରାଏ କରିବେନି। ଗୋଟେ ସେକେଣ୍ଡ, 2 ସେକେଣ୍ଡ ଏମିତି ଏପଟ ସେପଟ କରି ତାକୁ ବାହାର କରିଦିଅନ୍ତୁ। ଅଳ୍ପ ଟିକେ ମିକ୍ସିରେ ତାକୁ ଦରଦରା ପେଶି ଦିଅନ୍ତୁ। ଏକ କଢ଼େଇରେ ଗୋଟେ ଗ୍ଲାସ୍ ଚିନିରେ ତାକୁ ଶିରା ପ୍ରସ୍ତୁତ କରନ୍ତୁ। ଶିରା ଟିକେ ବଳେଇ ଆସିଲେ ବୁନ୍ଦି ଗୁଡ଼ିକ ସେଥିରେ ଆଡ଼୍ କରନ୍ତୁ। ଖରବୁଜ ସିଡ଼୍ସ, କାଜୁ କିସମିସ୍ ସବୁ ସେଥିରେ, ଯାହା ବି ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରନ୍ତୁ। ବଡ଼ କଭରରେ ସେ ବୁନ୍ଦି ଗୁଡ଼ିକୁ ଦେଇ ବଡ଼ ଭଲ ଭାବରେ, ଟାଇଟ୍ ଭାବରେ ତାକୁ ମାଡ଼ି ଦିଅନ୍ତୁ। ରୁ ବାହାରକୁ କାଢ଼ି ହାତରେ ଟିକେ ଏପଟ ସେପଟ ଥିଲେ ତାକୁ ରାଉଣ୍ଡ ସେପ୍ ଦେଇ ଦିଅନ୍ତୁ। ଦେନ୍ ନେକ୍ସଟ ଦିନ ପୂଜା ପାଇଁ ମୁଁ ସବୁ ରେଡ଼ି କରି, ଯେମିତି ପୂଜା ହୁଏ, ଚନ୍ଦନ ସିନ୍ଦୁର ଦେଇ, ଭଗବାନଙ୍କୁ ପ୍ରସାଦ ଦେଇ, ଫୁଲମାଳ ଦେଇ, ଏମିତି ମୁଁ ସବୁ ପୂଜା କଲି। ପଦ୍ମ ଫୁଲ ଗୋଟେ ଇଏ ଆଣିଥିଲେ, ଏଇଟା ମୁଁ ତାଙ୍କ ମୁଣ୍ଡରେ ଦେଲି। ତାପରେ ସବୁ ସଜେଇ ସାରିଲା ପରେ ପ୍ରସାଦ ନୈବେଦ୍ୟ ଲଗେଇ ଭଗବାନଙ୍କୁ ଆଳତି କଲି। ଦେନ୍ ତାପରେ ସବୁ ନୈବେଦ୍ୟରେ ପାଣି ଛଡ଼େଇ ସାରିଲା ପରେ ନଡ଼ିଆ ଫଟା, ନଡ଼ିଆ ଫଟେଇଲେ ଗେଲୁ ଆଉ ତା ବାବା। ନଡ଼ିଆ ଫଟେଇ ସାରିଲା ପରେ ଏମିତି ତ ମୋର ପୂଜା ସମ୍ପନ୍ନ ହେଲା। ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିଲୁ ସପରିବାର। बोलो बोलो गणेश गणेश महाराज महाराज की की जय। जय।